ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ବୃଦ୍ଧାତା ସଦୃସ୍ତ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମୋର ଆତ୍ମଜନ ଅନନ୍ତ କୋଟି ପ୍ରଣାମ। ସତ୍ସଙ୍ଗର ପୂଜ୍ୟ ପରିଚାଳକ ଋତ୍ୱିକ ଦେବତା ପୂଜ୍ୟ କରି ଭାଇମାନେ ସତୀର୍ଥ ଗୁରୁନାଥ ମଣ୍ଡଳୀ ଭକ୍ତିମତୀ ମାତୃମଣ୍ଡଳୀ ଛୋଟ ଛୋଟ ଛୁଆମାନେ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଦେବଦୁଲ ପବିତ୍ର ଭାଦ୍ର ପରିକ୍ରମା ସତ୍ସଙ୍ଗ ପ୍ରଦାନ କରିଛନ୍ତି ଆମର ପୂଜ୍ୟ ପଦ୍ମଚରଣ ସାହୁ ଦାଦା। ସର୍ବପ୍ରଥମେ ତାଙ୍କର ତାଙ୍କ ପରିବାର ବର୍ଗର ଏଠାରେ ଉପସ୍ଥିତ ସମସ୍ତଙ୍କ ସାଧ୍ୟ କଲ୍ୟାଣ ନିମନ୍ତେ ପରମ ପିତାଙ୍କର ଆତ୍ମଜନରେ ବାର ବାର ପ୍ରଣତି ଜଣାଏ। ପବିତ୍ର ଭାଦ୍ର ପରିକ୍ରମା ସତ୍ସଙ୍ଗ ଆଜି କଙ୍କଡ଼ାଯୋଡ଼ିରେ ହଉନି, ସାରା ଓଡ଼ିଶାରେ, ଭାରତରେ, ବର୍ହିଭାରତରେ, ପୃଥିବୀରେ ପ୍ରତ୍ୟେକ ଦେଶରେ ପରିପାଳିତ ହେଉଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଜନ୍ମ ମାସ ଦିବ୍ୟ ଭାଦ୍ରବ ମାସ ପ୍ରତ୍ୟେକ ପୁରପଲ୍ଲୀ ଯାହା ହଉ ସେଥିରେ ଆମେ ସାମିଲ ହେଇଛେ। ଦାଦାଙ୍କର ପୂଜା ପରିଚାଳକ ଦାଦାଙ୍କର ଏଇ ଗୋଟେ ଆଶୀର୍ବାଦ ଠାକୁରଙ୍କ ବିଷୟରେ କିଛି କହିବା ପାଇଁ, ତତ୍ସହିତ କୀର୍ତ୍ତନ ପଦ କରିବା ପାଇଁ। ସେଦିନ ଶ୍ରୀ ଶ୍ରୀ ଠାକୁର 4-5 ବର୍ଷର ବାଳକ ବାଲ୍ୟ ସଖା ବାଦଲ ସାଙ୍ଗରେ ଯାଉଛନ୍ତି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ। ଗୋଟିଏ ତାଳ ଗଛଟିଏ ପଡ଼େ ବାଟରେ। ସେ ତାଳ ଗଛରେ ଗୋଟେ ପକ୍ଷୀ ବସା କରିଥିଲେ, ମାଛି ରଙ୍ଗା ପକ୍ଷୀ। କିଚିରି ମିଚିରି ଶବ୍ଦ କରୁଛନ୍ତି ପକ୍ଷୀ ଶାବକ ମାନେ। ଠାକୁର କହୁଛନ୍ତି ବାଦଲକୁ, ଆରେ ବାଦଲ, କେତେ ଛୁଆ କରିଛି କିରେ, ପକ୍ଷୀ ଛୁଆ ଧରିବା। ସିଏ କାହୁଁ ଜାଣିବ ଏଇ ଲୀଳା। ବାଦଲ କହିଲା, କହିଲା ହଁ। ଠାକୁର ସାଙ୍ଗେ ସାଙ୍ଗେ ବ୍ୟାଗଟାକୁ ତାକୁ ଧରେଇ ଦେଇ ପୁରା ଖପ ଖପ ହେଇ ଚଢ଼ିଗଲେ ତାଳ ଗଛକୁ। ହାତ ପୂରେଇକି ଦେଖିଲେ, କହୁଛନ୍ତି ବାଦଲ, ଆରେ କେତେ ଛୁଆ ହେଇଛି କିରେ, ସୁନ୍ଦର ସୁନ୍ଦର ଛୁଆ ଗୁଡ଼ାକ। ତାପରେ ଯେତେବେଳେ ହାତରେ ଗୋଟେ ଛୁଆଟେ ଧରିକି ବାହାରକୁ ବାହାର କରନ୍ତେ, ବିରାଟ ବଡ଼ ଗୋଖରୁ ନାଗ ସାପ, ମାନେ ସାପଟାରେ ଠାକୁର ତାକୁ ଦୂରକୁ ଫିଙ୍ଗି ଦେଇ ତଳକୁ ଓହ୍ଲେଇ କଲେ। ତ ବିଦ୍ୟାଳୟ ସମୟ ଗଡ଼ି ଯାଇଥିଲା। ସେଦିନ ଶ୍ରୀ ଶ୍ରୀ ଠାକୁର ବିଦ୍ୟାଳୟକୁ ଯାଇନଥିଲେ। ଘରୁ ଗଲେ ମା ମନମୋହନ ଦେବୀ ସାଂଘାତିକ ସେଇଟା ଅବସ୍ଥା କରିଦେବେ। ଏଇଠି ବସିଲେ ବସିଲେ ଯେତେବେଳେ ସ୍କୁଲ ଛୁଟି ହେଇଗଲା, ପିଲାମାନେ ସବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଠାକୁର ମିଶିକି ଘରକୁ ଗଲେ। ତ ସ୍କୁଲ ଗଲେ ସାରେ ବାଡ଼େଇବେ, ଘରକୁ ଗଲେ ସେ ମା ପାଟି କରିବେ। ଯାହା ହଉ ସଖା ବାଦଲ କ'ଣ କଲା ନା ମା ମନମୋହନ ଦେବୀ କହିଦେଲା ଯାଇକି, ତମ ପୁଅ ଏମିତି ପକ୍ଷୀ ଛୁଆ ଧରିବା ପାଇଁ ଗଛରେ ଚଢ଼ିଥିଲା, ପକ୍ଷୀ ଛୁଆ ଧରିବା କ'ଣ ବିରାଟ ବଡ଼ ଗୋଖର ସାପ। ମା ମନମୋହନ ଦେବ ସାଂଘାତିକ ଆକଟ, ସାଂଘାତିକ ଗାଳି କଲେ। କିଛି କରେନି ଠାକୁର। ତାପରେ ପରଦିନ ସକାଳ ଠାକୁର କହୁଛନ୍ତି ବାଦଲ ପରେ, ବାଦଲ, ମୁଁ କ'ଣ ପକ୍ଷୀ ଛୁଆ ଧରିବାକୁ ଯାଇଥିଲି କିରେ, ନା କୁଆଡ଼େ ଯାଇଥିଲି? ଯଦି ନ ଯାଇଥାନ୍ତି ମୁଁ ଅବିଳମ୍ବେ ସେ ସାପଟା ଛୁଆ ଗୁଡ଼ାଙ୍କୁ ଗିଳି ଦେଇଥାନ୍ତା। ତାଙ୍କର ଆର୍ତ ଚିତ୍କାର ମୁଁ ସହିପାରିଲି ନାହିଁ। ଇଏ ପରମ ଦରଦ, ସାମାନ୍ୟ ପିମ୍ପୁଡ଼ିର ବ୍ୟଥା ବି ସହିପାରନ୍ତିନି। ମାଟିଏ ତାର ସ୍ୱାମୀ ଚାଲି ଯାଇଛି, ଛୋଟିଆ ଛୁଆଟେ, ଏ ବର୍ଷ ଭିତରେ ଛୁଆଟି ହବ, ଚାଲି ଯାଇଛି। ଛୁଆଟା ଦେହ ଭଲ ରହୁନି, ମାଟିର ସ୍ୱାମୀ ଚାଲି ଯାଇଛି, ସମସ୍ତ ଟାହିଟା ପୁରା କରୁଛନ୍ତି। ଠାକୁରଙ୍କୁ ଧରିଛୁ, ତୋର ଲାଭ ହଉଛି କ'ଣ? ତୋ ସ୍ୱାମୀ ଚାଲିଗଲା, ଛୁଆଟା ଦେହ ଭଲ ରହୁନି, ତୁ କି ଠାକୁରଙ୍କୁ ଧରିଛୁ, ତୋ ଠାକୁର କ'ଣ ଦଉଛନ୍ତି? ଏତି ଭିତରେ ମାଟି ବହୁତ ଭାଙ୍ଗି ପଡ଼ିଛି ଏବଂ ମନକୁ ମନ ସ୍ଥିର କରିଛି ଠାକୁରଙ୍କ ପାଖକୁ ଯିବ। ଠାକୁର ସେ ସମୟରେ ଥିଲେ ସ୍ୱଦେହରେ। ଛୋଟ ଶିଶୁଟିକୁ ସାଙ୍ଗରେ ଧରି ପଇସା ପତ୍ର କିଛି କୋଉଠୁ ଯୋଗାଡ଼ କରି ଟ୍ରେନ ଟିକେଟ୍ କରି ମା ଯାଇଛି। ସେ ମାଟି ଯାଇଛି ଠାକୁରଙ୍କ ପାଖକୁ। ଟ୍ରେନରେ ଯାଉଛି ମାଟି, ଅଧା ବାଟରେ ସେ ଛୁଆଟି ମରିଗଲା। ଛୁଆଟି ମରିଗଲା। ଜୀବନରେ ବିପଦ ଆସିବନି କିଏ କହିବ? ରାମଚନ୍ଦ୍ର ରାମ କୁହ କୃଷ୍ଣକୁ କାହା ଜୀବନରେ ବିପଦ ଆସିବ? ଠାକୁର ସଙ୍ଗେ ଆସିବ, ବିପଦ ଆସିବ, କିନ୍ତୁ ପର୍ବତ ଭଳିଆ ବିପଦ ଟେଳା ହେଇକି ପଳେଇବ। ତ ଯାହା ଛୁଆଟା ମରିଗଲା। କ'ଣ କରିବ? ଅଧା ବାଟରେ ଅଛି, ଗାଁକୁ ଲୋକମାନେ ଟାହି ଟାପୁରା କରିବେ। ଯାହା ଆଉ ଗୋଟେ ମନ ନେଇକି ଆସିଛି, କାନ୍ଦି କାନ୍ଦି ମନକୁ ବୁଝଉଛି ଯେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଦେଓଘର ଯାଇଛି, ରାତି 11ଟା ବାଜି ଯାଇଛି। ଗେଟ୍ ଦୀପ ଦୌରାନ ଯେ କହୁଛି, କିଏ ତମେ? ନା, ମୁଁ ଏଠି ଆସିଛି ଠାକୁର ଦର୍ଶନ କରିବାକୁ। ନା ମା, ରାତି 11ଟା ହେଲାଣି, ଠାକୁରଙ୍କର ଶୋଇବାର ବେଳ ହେଲାଣି, ଠାକୁରଙ୍କ ଦର୍ଶନ ପାଇବ। ଏଇ ସବୁ ଗୋଟେ ସ୍ୱର ଭାସି ଆସୁଛି, ଗୋଟେ ଶବ୍ଦ ଆସୁଛି, କିଏ ରେ? ଦୌରାନ କହୁଛି, ମା, ଠାକୁର ଶୋଇନାହାନ୍ତି, ଚାହିଁଛନ୍ତି, ଯା ଯା ଯା, ଦର୍ଶନ କରିବ। ଠାକୁରଙ୍କ ପାଖକୁ ଯାଇଛି ସେ। ଠାକୁର ପଚାରୁଛନ୍ତି ହସି ହସି। ଏ ଭିତରେ ଅନେକ କୋହ ତାକୁ ଚାପିକି ରଖିଛି। ଠାକୁର, କେତେବେଳେ ତୁ ଆସିଲୁ? ସବୁ ହୁଁ କରି ଉତ୍ତର ଦଉଛି। ଯଦି କଣ କହିଦେବ ପାଟିରୁ, କାନ୍ଦଟା ବାହାରି ପଡ଼ିବ, ଆଖି ଲୁହ ଝରି ପଡ଼ିବ। କହୁଛି, ଠାକୁରେ, ମୋର ଯାହା ହେଇଛି ହେଇଯାଉ, ମୁଁ ତୁମକୁ ମୋ ଦୁଃଖ ଜଣେଇବି ନାହିଁ। ମନେ ମନେ ଠାକୁର ଡାକୁଛି, ସବୁ ହୁଁ କରି ଉତ୍ତର ଦଉଛି। ଠାକୁର କହୁଛନ୍ତି, ମାରେ, ଅନେକ ସମୟରେ ଆସିଲୁ, କଣ ଖାଇଛୁ କହିଲୁ? ଯାହା ଦେଖିବୁ, ସେ ଯୋଉଠି ରୋଷେଇ ହେଉଛି, ଆନନ୍ଦ ବଜାର ଯୋଉଠି ହେଉଛି, ସେ ଭାଇନା ପାଖକୁ ଯା, ତୁ ଗୋଟେ ଖାଇଦେ, ତାପରେ ତୋର ମୋର କଥାବାର୍ତ୍ତା ହବ। ମାଟି ଯାଇ ଠାକୁର କଥା ମାନିକି ସେ ଭାଇନାକୁ ପଚାରିଛି। ଭାଇନା କହିଲା, ଆଉ ସବୁ ତ ଏଠି ହାଣ୍ଡି ଯାହା ଥିଲା ସବୁ ଦେଖି ସବୁ ଧୁଆ ଧୁଇ କରିକି ଆସିଲେ, ଆଉ କୋଉଠି କ'ଣ ଅଛି ଯଦି ଦେବି। ସାଇ ପକେଇବାକୁ ସେ ଯାଉଥିଲା। ହଉ, ଠାକୁର ଯେତେବେଳେ ପଠେଇଛନ୍ତି ତ ବହୁତ ଘଟଣା ଏଠି ଘଟିଛି, ହଉ ଦେଖିବା। ଯାଇ ଦେଖିଲା ଗୋଟେ କଣରେ ସଦ୍ୟ ଅନ୍ନ ପୁରା ଗରମ ଗରମ ଦୁଇଟା କଦଳୀ ପତ୍ରରେ ଘୋଡ଼ା ହେଇକି। ମାରେ, ଦେଇକି ଠାକୁରଙ୍କର କଥା କହିଲେ ବ୍ୟର୍ଥ ଯାଇନି, ନେ ଖାଇଦେ। ଧଇଲା ସେ ଅନ୍ନଗୁଡ଼ାକ। ମା ବାହାରେ ବସିଛି, କାନ୍ଦି କାନ୍ଦି କହୁଛି, ତୋ ବୋପା ଚାଲି ଯାଇଥିଲା, ତୁ ବି ଚାଲିଗଲୁ। ତତେ ନଦେଲେ ମୋ ପାଟିରେ କିଛି ଭକ୍ଷଣ, ବୋପା ଗଲା ଦିନଠୁ ମୁଁ କିଛି ଭକ୍ଷଣ କରି ତତେ ତୋ ପାଟିରେ କିଛି ଖାଦ୍ୟ ନଦେଲା, କେମିତି ମୁଁ ତାକୁ ଖାଇବି? ମଲା ପିଲାଟାକୁ ଧରିଛି କୋଳରେ। ତାପରେ ତା ପାଟିରେ ଚାରିଟା ଅନ୍ନ ଦେଇଛି। ତତେ ନଦେଲେ ମୁଁ କେମିତି ଖାଇବି? ଠାକୁର ମାନେ ଅବଜ୍ଞା ହେଇଯିବ ତାଙ୍କ କଥାଟା। ମତେ କହିଛନ୍ତି ଖାଇବାକୁ ମାନେ ମୁଁ ଖାଇବି, କିନ୍ତୁ ତତେ ନଦେଲେ ମୁଁ କେମିତି ଖାଇବି? ତା ପାଟିରେ ଚାରିଟା ଅନ୍ନ ଦେଇଛନ୍ତି। ଧରିଛି ସେ ଛୁଆଟା, ତା ମାକୁ ଦେଇଛି। ତା ମାକୁ ପୁରା ମାନେ ଜାବୁଡ଼ି ଧରିଛି। ବିଶ୍ୱ ବିଚାର କରନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ଖୁସି କରିବାକୁ ପଡ଼ିବ। କେତେବେଳେ ଦୁଃଖ ତାଙ୍କୁ ଜଣେଇବ ନାହିଁ, କିଛି ମାଗିବ ନାହିଁ। ମାଗିଲେ କିଛି ମିଳିବନି। ଯାହା ମିଳିବା କଥା, ସିଏ ଯଦି ଇଚ୍ଛା କରୁଥିବେ ବହୁତ ଦେବା ପାଇଁ, ତ ମାଗି କମ୍ ପାଇବ। ତେଣୁ ସତ୍ୟାଂଶର ଗୋଟିଏ ବାଣୀ ଯେ, ହେ ମଙ୍ଗଳମୟ, ମୁଁ ଜାଣା ମୋର କେଉଁଥିରେ ମଙ୍ଗଳ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହଉ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହଉ। ହେ ମଙ୍ଗଳମୟ, ମୁଁ ଜାଣା ମୋର କେଉଁଥିରେ ମଙ୍ଗଳ। କେତେବେଳେ ତାଙ୍କୁ ମାଗିବ ନାହିଁ। ମାଗିଲେ ମାଗିବାଟା ଠିକ୍ ନୁହେଁ।